ପୁରୀର ବଡ଼ଦାଣ୍ଡ ପାଖରେ ରହୁଥିଲେ ଜଣେ ଗରିବ ଭକ୍ତ ଦୀନବନ୍ଧୁ। ସେ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରେ ବସି ନାମ ଜପ କରୁଥିଲେ। କିନ୍ତୁ ଦିନେ ତାଙ୍କ ଘରେ ଭୟଙ୍କର ଦୁଃଖ ଆସିଲା। ତାଙ୍କ ଛୋଟ ପୁଅ ଭୟଙ୍କର ରୋଗୀ ହୋଇପଡ଼ିଲା। ଔଷଧ କିଣିବାକୁ ଟଙ୍କା ନଥିଲା। 3 ଦିନ ଧରି ଘରେ ଚୁଲି ମଧ୍ୟ ଜଳି ନଥିଲା। ସେଇ ରାତିରେ ଦୀନବନ୍ଧୁ ମନ୍ଦିର ସାମ୍ନାରେ କାନ୍ଦି କାନ୍ଦି କହିଲେ, ହେ କାଳିଆ, ମୁଁ କେବେ କିଛି ମାଗିନି, କିନ୍ତୁ ଆଜି ମୋ ପୁଅକୁ ବଞ୍ଚାଇ ଦିଅ ପ୍ରଭୁ। ସେଇ ରାତିରେ ପୁରୀର ବଡ଼ଦାଣ୍ଡରେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା। ଜଣେ ଶ୍ୟାମବର୍ଣ୍ଣ ଦିବ୍ୟ ପୁରୁଷ, ବଡ଼ ବଡ଼ ଆଖି, ହଳଦିଆ ବସ୍ତ୍ର, ମୁଣ୍ଡରେ ଚନ୍ଦନ ତିଳକ, ହାତରେ ଭିକ୍ଷାପାତ୍ର ଧରି ଘରେ ଘରେ ଘୁରୁଥିଲେ। ସେ ଶାନ୍ତ ସ୍ୱରରେ କହୁଥିଲେ, ମୋ ଭକ୍ତ ଦୀନବନ୍ଧୁଙ୍କ ପୁଅ ମୃତ୍ୟୁ ସହ ଲଢ଼ୁଛି, କିଛି ଭିକ୍ଷା ଦିଅନ୍ତୁ। ଲୋକେ ଆଶ୍ଚର୍ଯ୍ୟରେ ତାଙ୍କୁ ଦେଖୁଥିଲେ। ତାଙ୍କ ମୁହଁରେ ଏମିତି ଦିବ୍ୟ ତେଜ ଥିଲା ଯେ କେହି ନା କହିପାରୁନଥିଲେ। କେହି ଚାଉଳ ଦେଲେ, କେହି ଟଙ୍କା ଦେଲେ, କେହି ମହାପ୍ରସାଦ ଦେଲେ। ସାରା ରାତି ସେଇ ଦିବ୍ୟ ପୁରୁଷ ବଡ଼ଦାଣ୍ଡରେ ଭିକ୍ଷା ମାଗୁଥିଲେ। ସକାଳେ ସେ ଦୀନବନ୍ଧୁଙ୍କ ଘରକୁ ଆସିଲେ। ଘରଦ୍ୱାରରେ ସବୁ ସାମଗ୍ରୀ ରଖି ହସି କହିଲେ, ଭକ୍ତର ଲୁହ ମୋ ପାଇଁ ସହିବା କଷ୍ଟକର। ଦୀନବନ୍ଧୁ ବାହାରକୁ ଆସି ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଦିବ୍ୟ ମୁହଁ, ସେହି ବଡ଼ ଆଖି, ଠିକ୍ ମନ୍ଦିରର ପ୍ରଭୁ ଜଗନ୍ନାଥଙ୍କ ପରି। ଦୀନବନ୍ଧୁ କମ୍ପିତ ସ୍ୱରରେ କହିଲେ, ପ୍ରଭୁ ଆପଣ? ହଠାତ୍ ସାରା ଘର ଦିବ୍ୟ ଆଲୋକରେ ଭରିଗଲା। ସେହି ପୁରୁଷଙ୍କ ରୂପ ଧୀରେ ଧୀରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ରୂପରେ ପରିବର୍ତ୍ତନ ହେଲା। ପ୍ରଭୁ ହସି କହିଲେ, ଭକ୍ତ ପାଇଁ ଭିକ୍ଷା ମାଗିବାକୁ ପଡ଼ିଲେ ମଧ୍ୟ ସେଥିରେ ମୋର ଆନନ୍ଦ ଅଛି। ଏହା କହି ପ୍ରଭୁ ଅଦୃଶ୍ୟ ହୋଇଗଲେ। କିନ୍ତୁ ସାରା ଘର ମହାପ୍ରସାଦର ସୁଗନ୍ଧ ଓ ଦିବ୍ୟ ଆଲୋକରେ ଭରି ରହିଲା। ଜଗନ୍ନାଥଙ୍କୁ ଭଲ ପାଉଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।